ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, ଟଙ୍କା ଦେଇ ମଣିଷ ଖାଦ୍ୟ କିଣିପାରେ, ଟଙ୍କା ଦେଇ ମଣିଷ ବସ୍ତ୍ର କିଣିପାରେ, ଟଙ୍କା ଦେଇ ମଣିଷ ତା ଘର କିଣିପାରେ, ଟଙ୍କା ଦେଇ ମଣିଷ ଚାକିରି କିଣିପାରେ, ଏମିତିକି ନକଲି ବାପା ମା' ବି କିଣିପାରେ, କିନ୍ତୁ ଗୋଟିଏ ଜିନିଷ କିଣିପାରେ ନାହିଁ, ତାହା ହେଉଛି ଶାନ୍ତି। ସାଙ୍ଗମାନେ, ଯିଏ ଯେତେ ଟଙ୍କା ରୋଜଗାର କରୁନା କାହିଁକି, ଶାନ୍ତି ବିନା କେହି ବି ବଞ୍ଚିପାରିବେ ନାହିଁ। ସମସ୍ତଙ୍କ ଜୀବନରେ ଶାନ୍ତି ଦରକାର। ସମସ୍ତେ କୁହନ୍ତି ତା ପାଖରେ ଏତେ ଟଙ୍କା ଅଛି, ସେ ଖୁସିରେ ଅଛି, ଶାନ୍ତିରେ ଅଛି। ହେଲେ ଏକଥା ତ ଥରେ ଭାବନ୍ତୁ, ଯାହା ପାଖରେ ଯେତେ ଟଙ୍କା ଅଛି ସେ ରାତିରେ ଶୋଇବାକୁ ଗଲେ ଚୋରର ଭୟ, ଘରୁ ବାହାରିକି ଗଲେ ଲୁଟେରାର ଭୟ, ପ୍ରତି ମୁହୂର୍ତ୍ତରେ ଭୟ ସହିତ ସଂଗ୍ରାମ। ତ ଭାବନ୍ତୁ ତ ସାଙ୍ଗମାନେ, ତା ଜୀବନରେ ଶାନ୍ତି ଆସିଲା କେଉଁଠୁ? ଏକଥା ଭାବି ଖୁସି ହୁଅନ୍ତୁ ଯେ ବଡ଼ ବଡ଼ିଆଙ୍କ ଚିକେନ୍ ମଟନ୍ ବିରିୟାନୀ ଠାରୁ ମୁଁ ଶାଗ ପଖାଳ ଖାଇ ମୁଁ ଖୁସିରେ ଅଛି। ଗୋଟେ କଥା ମନେ ରଖିଥିବେ ସାଙ୍ଗମାନେ, 5 ମହଲା କୋଠା ଚଟାଣରେ ଶୋଭା ପାଉଥିବା ମାର୍ବଲ ପଥର ଅପେକ୍ଷା ନଦୀ ତୁଠରେ ପଡ଼ିଥିବା ତୁଠ ପଥରର ମହତ୍ତ୍ୱ ବେଶୀ। କାହିଁକି ନା ତୁଠ ପଥର ଉପରେ ଛିଡ଼ା ହେବାର ଭରସା ଥାଏ, ହେଲେ ମାର୍ବଲ ପଥର ଉପରେ ଗୋଡ଼ ଖସିଯାଏ। ଟଙ୍କା ମଣିଷକୁ ଅନ୍ଧ କରିଦିଏ, ଆଉ ଏମିତି ଅନ୍ଧ କରିଦିଏ ଯେ ନିଜର ପର ହେଇଯାଏ, ଅତୀତକୁ ଭୁଲିଯାଏ, ସବୁକିଛି ମଣିଷ ଭୁଲିଯାଏ। କେବଳ ତାକୁ ତା ବଡ଼ ଲୋକି ପଣିଆ ଦେଖାଯାଏ। ତା ଆଖିରେ ତାକୁ ଛାଡ଼ି ଅନ୍ୟ ସମସ୍ତେ ଗରିବ, ଛୋଟ ଲୋକ, ଭିକାରୀ। ହେଲେ ମୋର ଗୋଟେ କଥା ମନେ ରଖିଥିବେ ସାଙ୍ଗମାନେ, ଜୀବନରେ ଟଙ୍କା ନୁହେଁ ବରଂ ଉତ୍ତମ ଚରିତ୍ର, ଉତ୍ତମ ବ୍ୟବହାର ରୋଜଗାର କରିବା ଦରକାର। କାହିଁକି ନା ମଶାଣିକୁ ଗଲାବେଳେ 4 କୋଟି ନୁହେଁ ବରଂ 4 ଜଣ ଲୋକ ଲୋଡ଼ା ତୁମ କୋକେଇକୁ କାନ୍ଧରେ ବୋହିବା ପାଇଁ। ଧନ୍ୟବାଦ। ଯଦି ମୋ କଥାଟି ଆପଣମାନଙ୍କୁ ଭଲ ଲାଗିଥାଏ ତାହେଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ, ଆଉ ମୋର ଏଇ ଚ୍ୟାନେଲ୍ ନୀରବ ମାନବ ଆଶିଷ କୁମାରକୁ ସବସ୍କ୍ରାଇବ୍ କରିବେ। ରହିଲି ଆପଣଙ୍କ ଅପେକ୍ଷାରେ।